ଏମାନେ ଯେଉଁ ଆଜି କହୁଛନ୍ତି କି ଏମାନଙ୍କୁ ଦରକାର କ'ଣ, ଆମେ କେହି ବୁଝିପାରୁନାହାନ୍ତି। ପୁରା ହାଉସ, ପୁରା ବିଧାନସଭାରେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ କିଛି ଜାଣିପାରୁନାହାନ୍ତି। କ'ଣ କାରଣଟା ହେଉଛି ଯେ ଆଜି ପର୍ଯ୍ୟନ୍ତ ଏମାନେ 24 ବର୍ଷ ଧରିକି ଶାସନ କରୁଥିଲେ। ଏବେ ଯେଉଁ ମଦ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନେ ସବୁ ବିଜୁ ଜନତା ଦଳର ଲୋକ, ଯେଉଁମାନେ ବି ବହୁ ବର୍ଷ ଧରିକିରି ବର୍ଷ ବର୍ଷ ଧରିକିରି ଯେଉଁମାନେ କରୁଛନ୍ତି ମଦ ବ୍ୟବସାୟ ସମସ୍ତେ ବିଜୁ ଜନତା ଦଳର ଲୋକ। ସେଥିପାଇଁ ଆମକୁ କହିଲେ ଆମେ କ'ଣ କରୁ? ଆମେ ତ ବର୍ତ୍ତମାନ ଇନକ୍ୱାରି କରୁଛୁ, 5 ଜଣଙ୍କୁ ପ୍ରାୟ ଗିରଫ କରା ସରିଲାଣି, ଏବଂ ଆହୁରି ଯାହା ଦରକାର ପଡ଼ିବ, ଯିଏ ବି ଦୋଷୀ ବାହାରିବ ତାକୁ ତ ଆମେ ସରକାର କହୁଛନ୍ତି, ମନ୍ତ୍ରୀ ବି କହିଛନ୍ତି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅସୁବିଧାଟା କେଉଁଠି? କାହିଁକି ହାଉସ୍କୁ ବନ୍ଦ କରାଯାଉଛି? କିଛି କାରଣ ନଥାଇକିରି ଏ ହାଉସ୍କୁ ବନ୍ଦ କରୁଛନ୍ତି। ସେ ନିଜେ ମଦ ବେପାରୀମାନଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ବିଜୁ ଜନତା ଦଳ। ଆଉ ଆଜି ଆମକୁ କହିଲେ ଆମେ କ'ଣ କରୁ? ତାଙ୍କର ବିଜୁ ଜନତା ଦଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଅନ୍ୟାନ୍ୟ ମନ୍ତ୍ରୀ ଥିଲେ, ତାଙ୍କ ସରକାର, ସିଏ ହିଁ ସୃଷ୍ଟିକର୍ତ୍ତା ମଦ ବେପାରୀଙ୍କର, ମାଫିଆମାନଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ସିଏ। ଆଜି ଯଦି ମଦ ବେପାର ଚାଲିଛି, ଆଜି କ'ଣ ହେଇଛି, 24 ବର୍ଷ ହେଲା ମାନେ କ'ଣ କରୁଥିଲେ? କାହାକୁ ତ ଧରିନେ ଥିଲେ, କାହା ଉପରେ ତ କେସ୍ କରିନାହାନ୍ତି, ସମସ୍ତଙ୍କୁ ଫ୍ରି ଲାଇସେନ୍ସ ଦେଇଛନ୍ତି, ଚୋରା ମଦ ଚାଲିଛି। ଆମେ ଆସିବା ପରେ ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କର ଯାହା ଘୋଷଣା କରିଛନ୍ତି, 5 ଜଣଙ୍କୁ ଗିରଫ କରାହେଇଛି, ଏବଂ ଅନ୍ୟ ପ୍ରକାର ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତରେ ଯିଏ ବି ପରିସରଭୁକ୍ତ ହେବ ତାକୁ ତୁରନ୍ତ ଗିରଫଦାର କରାଇକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କାରଣ କ'ଣ ଏମାନଙ୍କର ଇଡି ଅଫିସ ଗ୍ରହଣ କର? ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୁର୍ନୀତିର ଜିରୋ ଟଲରେନ୍ସ ହେବ, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ କୌଣସି ହାଲତରେ ବି। ସେଥିପାଇଁ ଯାହା ଆଇନ ଅନୁଯାୟୀ ଅଛି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଡି ତା ଅନୁସାରେ ଆଇନ ଅନୁସାରେ କିଛି କରୁଛନ୍ତି, ତାକୁ ବିରୋଧ କରିବାର ଅର୍ଥ କ'ଣ? ଦୁର୍ନୀତି ଯିଏ କରିବ ତାକୁ ଛଡ଼ା ଦେଇଯାଇପାରିବ? ସେମିତି ହେଇପାରିବନି।